नमस्कार मॉर्निंग बॉस को स्वागत करुछि मु स्मृति लग्ना नजर पकाइबा हेडलाइंस उपरे। राज्य रे थमुनी लज्जा, बलांगीर दिव्यांग नाबालिका को दुष्कर्म, हॉस्पिटल निकट रे थिबा आहार केंद्र कर्मचारी को नारे अभियोग, न्याय पाए उपजिलापाल को द्वारस्थ, सपटे बालेश्वर नाबालिका को चेकी नै दुष्कर्म अभियोग। आरटीओ ऑफिस रे टेंडर फिक्सिंग केलंकारी, आईपी कैमरा किनारे परिवहन कमिश्नर को संप्रुक्ति अभियोग, निर्दिष्ट कंपनी को अनुकंपा, दुईटी संस्था नारे जणे लोक करिसेंती आवेदन। केन्द्रापड़ा राजनगर रे बाली माफिया को राज, तागिद करिबारो तहसीलदार को घर को पेट्रोल बोमा आक्रमण, पुलिस सुरक्षा लोडिले प्रशासनिक अधिकारी। ओडिया पुओ चंडी प्रसाद महांती को बड़ दायित्व, प्रथम ओडिया भावे सेना उपमुख्य निजुक्त, एसके साइनी ठारु दायित्व नेबे चंडी प्रसाद महांती, जनवरी 31 रे अवसर ग्रहण करिबे एसके साइनी। भारतीय वैक्सीन पछरे इमरान सरकार, महामारी वैक्सीन बिना पाकिस्तान बेहाल, भारत को मागिबा को नै चिंता रे, इमरान वैक्सीन पाइबा को पाक रो घरै फार्मा कंपनी करो उद्यम जारी। नुआ शैली साइबर ठके, कस्टमर केयर नारे आसला ऑफर, व्यक्तिगत तथ्य देवा परे अकाउंट रु 2.5 लाख सफा, ठके रो शिकार कलाहांडी भवानीपाटनार वरिष्ठ नागरिक। विवाद रे वेब सीरीज तांडव, सीरीज रे हिंदू विरोधी आचरण को नहीं सामाजिक गणमाध्यम रे तीव्र प्रतिक्रिया, सीरीज निर्माता विरोध में तेजिला स्वर। एवं आहुरी 24 घंटा कोहड़ी अलर्ट, 5 जिले में घन कोहड़ी होगा संभावना, बौद्ध नयागढ़ कंधमाल पुरी कलाहांडी को येलो वार्निंग। संपूर्ण खबर को आसीबा टिटलागढ़ में दिव्यांग नाबालिका को दुष्कर्म घटना रे थाना रे एतला, घटना रे जिला बीजेपी पक्षर टिटलागढ़ थाना रे एतला दिया जाइछि। तबे टिटलागढ़ हॉस्पिटल निकट रे थिबा आहार केंद्र कर्मचारी को नारे दुष्कर्म रो अभियोग आछि। नाबालिका जनक गर्भवती थिबा जणा पड़िछि। 4 मास पूर्वरु भाई को चिकित्सा पई हॉस्पिटल आनिथिबा बेले घटिथिला अघटना। न्याय पई उपजिलापालक द्वारस्थ होइछन्ति भिन्नक्षम नाबालिका। तबे एबे सुद्धा ए घटना रे पुलिस कोनोसी पदक्षेप ग्रहण करि नाही। राज्य रे नाबालिकांक प्रति हेउतबा निर्जातना एवं दुष्कर्म घटना संगीन अटे। देश रे नाबालिकांक विरोध रे हेउतबा निर्जातना हार 8.1% थिला बेले ओडिसा रे एहा 13.7%। तबे एनसीआरबी रिपोर्ट हिसाब रे 2018 मसिया रे 37 टी नाबालिका दुष्कर्म मामला रुजु होईछि। सेपटे नीलगिरी पंचलिंगेश्वर अंचल रे नाबालिका को दुष्कर्म अभियोग, निज संपर्कीय भाई सहित नीलगिरी रु पंचलिंगेश्वर अंचल को बाइक रे जाउथपा बले कला पल्सर रे दुई जन युवक आसी टेकी नै दुष्कर्म करथवा अभियोग। ग्रामवासी को द्वारा नाबालिका को उद्धार करा जाइछि। नीलगिरी पुलिस ए नै तदंत जारी रखिछि। ए बाबद रे अधिक सूचना पई फोन लाइन नाम प्रतिनिधि प्रकाश अछिंती। प्रकाश कोन सूचना? ଦେଖନ୍ତୁ ଶ୍ରୁତି ଲଗ୍ନା, ଗତକାଲି ରାତିରେ ଖନ୍ତାପଡ଼ା ଅଞ୍ଚଳରୁ ଜଣେ ମହିଳାଙ୍କୁ ନେଇ ତାଙ୍କର ମାମୁ ପୁଅ ଭାଇ ଯିଏ ହେବେ ସେ ନୀଳଗିରି ଅଞ୍ଚଳକୁ ଆସିଥିଲେ। ତ ସେଇ ସମୟରେ ଯୋଉ ପଞ୍ଚଲିଙ୍ଗେଶ୍ୱର ପାଖାପାଖିରେ ଏକ ଛକ ଅଛି, ସେଇ ଛକରେ କିଛି କଳା ପଲ୍ସର ଦୁଇ ଜଣ ବ୍ୟକ୍ତି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଯୋଉ ମାନେ ଫିଲ୍ମ ଷ୍ଟାଇଲରେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇକି ତାଙ୍କୁ ପଇସା ମାଗିଥିଲେ, ଆଧାର କାର୍ଡ ମାଗିଥିଲେ ଏବଂ ସେ ଯୁବକକୁ ମାଡ଼ ମାରିଥିଲେ। ସେତେବେଳେ ସେ ଯୁବକ ଜଣକ ତାଙ୍କ ଆଧାର କାର୍ଡ ଆଉ ପଇସା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଥିବା ଯୋଉ ତାଙ୍କ ଭଉଣୀକୁ କଳା ପଲ୍ସରେ ବସେଇକି ନେଇଯାଇଥିଲେ ଜଙ୍ଗଲ ଆଡକୁ ନେଇକି ତାଙ୍କୁ କିଛି ସମୟ ପରେ ଯେତେବେଳେ ତାଙ୍କ ଭାଇ ତାଙ୍କୁ ଖୋଜାଖୋଜି କରିଥିଲେ ସେତେବେଳେ ନୀଳଗିରି ପାଖରେ ଥିବା ଏକ ଢାବା, ସେ ଢାବାରେ ତାଙ୍କ ଭଉଣୀକୁ ଉଦ୍ଧାର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆସିକି ଥାନାରେ ତାଙ୍କ ଭଉଣୀଙ୍କୁ ସବୁ କଥା ବୁଝିଲା ପରେ ଥାନା ନୀଳଗିରି ଥାନାରେ ଏକ ଏଫଆଇଆର ମଧ୍ୟ ଦେଇଥିଲେ ଏବଂ ଏଫଆଇଆର ଦେଇ ଘଟଣା ତାଙ୍କୁ ଦୁଷ୍କର୍ମ ହେଇଥିବା ସେଥିରେ ମଧ୍ୟ ସୂଚାଇଥିଲା। ଏନେଇକି ନୀଳଗିରି ପୋଲିସ ଏକ କେସ 28/21 ଏକ କେସ କରିଛି ଏବଂ ଦଫା 341, 363, 397, 376 ବେଳେ ପକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ କରୁଛି। କିନ୍ତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯାହା ଆମକୁ ସୂଚନା ଅଛି ବା ଆମେ ଆଇଆଇସି କି ଯୋଗାଯୋଗ ମଧ୍ୟ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରିନାହିଁ ଏବଂ ଏନେଇକି ଅଧିକ କଣ ତଦନ୍ତ ରହିଛି କରିଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଯାହା ଜଣାପଡ଼ିଛି ସେ ନାବାଳିକାକୁ ଆଣି ବାଲେଶ୍ୱରରେ ଥିବା ଏକ ମହିଳା ଆଶ୍ରମ ଯୋଉ ଅଛି ସେଇଟାରେ ମଧ୍ୟ ରଖାଯାଇଛି, ଯୋଉ ନାରୀ ମହିଳାମାନଙ୍କୁ ରଖାଯାଏ ସେଠାରେ ରଖାଯାଇଛି
ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ପୋଲିସ ଏ ନେଇକି ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଟିମ୍ ଗଠନ କରି କାଳେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତ ସେମାନେ କାଳେ ଖସି ପଳେଇବେ, ତ ସେଇପାଇଁ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ମୁହଁ ଖୋଲୁନାହିଁ। ପ୍ରକାଶ ସେନି, ସାଧାରଣରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ଆଜି ସକାଳୁ ଆମେ ଦୁଇଟି ଖବର ପଢ଼ିସାରିଲୁଣି, ଗୋଟେ ବଲାଙ୍ଗୀର ଟିଟିଲାଗଡ଼ରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ। କୋଉଠି ନା କୋଉଠି ସବୁଦିନ ଏଭଳି ଖବର ଆସିବା ସୂଚାଉଛି ଯେ ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ବର୍ତ୍ତମାନ ଏକ ଗୁରୁତର ପ୍ରସଙ୍ଗ ରହିଛି। ଦେଖନ୍ତୁ ସୁଧିଲଗ୍ନା, ଏହା କେବଳ ନୀଳଗିରି ଅଞ୍ଚଳରେ ନୁହେଁ କି ବା ଟିଟିଲାଗଡ଼ ଅଞ୍ଚଳରେ ନୁହେଁ, ଏହା ସାରା ରାଜ୍ୟରେ ମହିଳାମାନେ ଆଜିକାଲି ସୁରକ୍ଷିତ ନୁହନ୍ତି। ଏ କଥା ବାରମ୍ବାର ପୁରା ସ୍ପଷ୍ଟ ଭାବରେ ଜଣାପଡି ଯାଉଛି, କାହିଁକି ନା ଆପଣ ଦେଖନ୍ତୁ ରାତି ପାହିଲେ ଗଣମାଧ୍ୟମ ହଉ ବା ଯେକୌଣସି ସାଧାରଣ ଲୋକମାନଙ୍କ ମନରେ ସେ ଗୋଟେ ଚିନ୍ତା, ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି କୋଉଠି ନା କୋଉଠି। ଏକୁ ନେଇକି ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ରାଜ୍ୟରେ ଯେତେବେଳେ ଏଭଳି ବାରମ୍ବାର ଘଟଣା ମାନେ ଘଟୁଛି, ତ କୌଣସି ପ୍ରକାରରେ ଏଭଳିଆ ବ୍ୟବସ୍ଥା କରାଯାଉ ନାହିଁ ବା ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେଥିଲାଗି ପୋଲିସ ପ୍ରଶାସନ ତାର ଗୋଟେ ପ୍ରକାର ମାନେ ତଦନ୍ତରେ ଅଗ୍ରଗତି ଥିବା ଦେଖାଯାଉନି ବା ରାଜ୍ୟ ସରକାର ଯେଉଁଭଳି ଭାବେ କହୁଛନ୍ତି କି ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି। ଏବେ ନାବାଳିକାଙ୍କ ଉକ୍ତ ନାବାଳିକାଙ୍କ ପରିବାର ଲୋକ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି ପ୍ରକାଶ? ନିଶ୍ଚିତ ଭାବେ ତାଙ୍କ ଯେ ମାମୁଁ ଅଛି ଯିଏ ନେଇକି ଆସିଥିଲେ ଘଟଣାର ମାମୁଁ ପୁଅ ଭାଇ, ସେ କାଲି ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ଏବଂ ଘଟଣା ସମ୍ପର୍କରେ ସମସ୍ତ ବିବରଣୀ ଲେଖିକି ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କଠାରୁ ଏଫଆଇଆର ଗ୍ରହଣ କରିକି ଯୋଉ କଥା କହିଲି, ତ ସେଭଳି ପକ୍ସୋ ଆକ୍ଟ ଲଗାଇ କେବଳ ତଦନ୍ତ କରୁଥିବା କଥା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାର ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଯେ ଅଭିଯୁକ୍ତ ଅଛନ୍ତି, ତ ସେ ବର୍ତ୍ତମାନ ତାଙ୍କର କୌଣସି ଟେର ପାଇନାହିଁ ପୋଲିସ। ଏଇଠି ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି ରାଜ୍ୟରେ ପୋଲିସ ପ୍ରଶାସନ ହଉ ବା ରାଜ୍ୟ ସରକାର ହୁଅନ୍ତୁ, ଯେ ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉ ବା ନାବାଳିକା ମାନଙ୍କ ଦୁଷ୍କର୍ମ କଥା କୁହାଯାଉ, ଏ ନେଇକି କୌଣସି ପ୍ରକାର ସେମିତି ଆଖି ଦୃଷ୍ଟିରେ କାର୍ଯ୍ୟାନୁଷ୍ଠାନ ନଉନାହିଁ ବା ଅପରାଧୀ ମାନଙ୍କୁ ଗୋଟେ ପ୍ରକାର ଶାସନ କରିବାରେ ରାଜ୍ୟ ସରକାର ଗୋଟେ ପ୍ରକାର ବିଫଳ ହେଇଛନ୍ତି। ବୁଝିଲଗ୍ନା? ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସବିଶେଷ ସୂଚନା ପାଇଁ। ପ୍ରକାଶ ମହାନ୍ତି, ବାଲେଶ୍ୱର ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ନାରୀ ସୁରକ୍ଷା ଦେବାରେ, କାରଣ ପ୍ରତ୍ୟେକ ଦିନ ଏଭଳି ଘଟଣା ଆସିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଆଜି ସକାଳୁ ଟିଟିଲାଗଡ଼ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ ଅବା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ, ଉଭୟ ଘଟଣାରେ ପୋଲିସ କେତେ ଘଟଣାକୁ ଗୁରୁତର ସହିତ ନେଇଛି ତାହା ନିଷ୍କ୍ରିୟତା ସାମ୍ନାକୁ ଆସୁଛି ଏବଂ ତଦନ୍ତ ଜାରି ରହିଛି ସତ, ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ତାକୁ ସେତିକି ଗମ୍ଭୀରତାର ସହିତ ଗ୍ରହଣ କରାଯାଉ ନାହିଁ, ସମ୍ବେଦନଶୀଳ ଘଟଣାକୁ ଘୁଞ୍ଚାଇ ଦିଆ ଚାଲିଛି ଏବଂ ତାକୁ ଏଡ଼ାଇ ଦିଆ ଚାଲିଛି। ଇଏ କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଯେ ନାବାଳିକାମାନଙ୍କୁ ଗଣଦୁଷ୍କର୍ମ କରିବା ପରେ ବା ଦୁଷ୍କର୍ମ କରିବା ପରେ ମଧ୍ୟ ପୋଲିସ ପାଇଁ ଯେତେବେଳେ ପରିବାର ଲୋକ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି ସେତେବେଳେ ପୋଲିସର ନିଷ୍କ୍ରିୟତା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ରାଜ୍ୟରେ ସୁରକ୍ଷିତ ନାହାନ୍ତି ନାରୀ। ବାଣୀବିହାରରେ ଉତ୍ତେଜନା, ଛାତ୍ର ଏବଂ ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ସୂଚନା ପାଇବା ପରେ ଘଟଣାସ୍ଥଳେ ପୋଲିସ ମୁତୟନ ହୋଇଛନ୍ତି। ହଷ୍ଟେଲ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। କ୍ୟାମ୍ପସରେ ବିଜେଡି ଛାତ୍ର ନେତା ପ୍ରଚାର କରୁଥିଲେ, ବିଶ୍ୱବିଦ୍ୟାଳୟର ବିଭିନ୍ନ ଟେଣ୍ଡରକୁ ନେଇ ମଧ୍ୟ ବିବାଦ ଲାଗି ରହିଛି। ବିଜେଡି ବାଣୀବିହାରକୁ ନିଜର ଆଡ୍ଡା କରିଛି। ଦେଖନ୍ତୁ, ଗୋଟେ କ୍ୟାମ୍ପସରେ ରାଜନୈତିକ ଦଳର ପ୍ରଚାର ପ୍ରସାର କରିବା ପ୍ରଥମରୁ ଭୁଲ, କିନ୍ତୁ ଗୋଟେ ପର୍ଟିକୁଲାର ପାର୍ଟି ଯାହାକୁ ବିଜୁ ଜନତା ଦଳ ଛାତ୍ର ବିଜେଡ଼ିର ଦାୟିତ୍ୱରେ ଥିବା କାର୍ଯ୍ୟକାରୀ ସଭାପତି ଏବଂ ତାଙ୍କର ନେତୃମଣ୍ଡଳୀମାନେ ଆସି ଏଇ ୟୁନିଭର୍ସିଟିରେ ଲକଡାଉନ୍ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ପଇସା ବିଭିନ୍ନ ପ୍ରକାର ହରିଲୁଟୁ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କାମ ଚାଲିଛି, ଖରାପ କାମ ଯେଉଁ ଚାଲିଛି, ସେହି ଖରାପ କାମ ପାଇଁ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ସେତେବେଳେ ଆମର ପିଲାମାନଙ୍କୁ ଆସିକି ଏଠି ଗଣ୍ଡଗୋଳ କଲେ, ଆମ ପିଲାଙ୍କୁ ବାଡ଼ି ଧରିକି ବାଡ଼େଇଛନ୍ତି ଏବଂ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିଛନ୍ତି। ଆମେ କ୍ୟାମ୍ପସରେ ବିଜୁ ଜନତା ଦଳ ଏତେ ଦିନ ଆରି ଜିତି ଆସୁଛୁ, ଆମ ସରକାର ଅଛି, ଆମେ ତୁମ ଛାତ୍ରମାନଙ୍କୁ ଯିଏ ଏଠି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଆମେ ତାଙ୍କ ବିରୁଦ୍ଧରେ ମାଡ଼ ମାରିବୁ, ଯାହା କରିବା କଥା ମନ ଇଚ୍ଛା ସେୟା କରିବୁ। ସର୍ବପ୍ରଥମେ ଯେତେବେଳେ ବାଣୀବିହାର କ୍ୟାମ୍ପସଟା ଶାନ୍ତ ଥିଲା ସେତେବେଳେ ରାଜେଶ ରାଜ ସ୍ୱାଇଁ ଏବଂ ତାଙ୍କର କିଛି ସହଯୋଗୀ ଗୁଣ୍ଡାମାନଙ୍କୁ ଧରି ଆସି ଆମର ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବାଡ଼େଇଥିଲେ, ଯାହାଦ୍ୱାରା କି ଷ୍ଟୁଡେଣ୍ଟ ଆହତ ହୋଇଥିଲେ ମଧ୍ୟ ଆହତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହାର କିଛି ପ୍ରତିବାଦ ନ କରାଯାଏ, ସେମାନେ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆମେମାନେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ରକ୍ତର ଜବାବ ଆମେ ରକ୍ତ ନ ଦିଏ ବି ଦେଇପାରୁ, କିନ୍ତୁ ପ୍ରଥମେ ଆମେ ଶାନ୍ତିରେ ବସୁଛୁ, ଆମେ ଶାନ୍ତିରେ ହିଁ ବିଶ୍ୱାସ କରୁ।
पुणी ओडिया पुंकु केन्द्र रे बड़ दायित्व पुओ चंडी प्रसाद महांतिंकु बड़ दायित्व देले केन्द्र सरकार प्रथम ओडिया भावरे सेना उपमुख्य हेबे दायित्व ग्रहण करिवे चंडी प्रसाद महांती भारतीय सेना रे 42तम उपमुख्य हेबे लेफ्टनंट जनरल चंडी प्रसाद महांती ଅଛିମ୍ପୁର ପାଇଁ ତ ଖୁସିର ଖବର ନିଶ୍ଚିତ ଭାବେ କିନ୍ତୁ ସମଗ୍ର ଓଡ଼ିଶା ପାଇଁ ବି ଏକ ଗର୍ବର ବିଷୟ ଯେ ପ୍ରଥମ ଓଡ଼ିଆ ଡେପୁଟି ଜେନେରାଲ ଇଣ୍ଡିଆନ ଆର୍ମିରେ ଯେଉଁ ହେବା ମାନେ ଆମ ପାଇଁ ଗୋଟେ ଗର୍ବର ବିଷୟ ଆମ ଜଗତସିଂହପୁର ଆମର ତାଙ୍କ ପରିବାର ସହିତ ଆମ ଦୀର୍ଘ ବର୍ଷର ଜଡ଼ିତ ପାରିବାରିକ ସମ୍ପର୍କ ଏବଂ ଚଣ୍ଡି ଭାଇ ଯାହାକୁ ଆମେ ଡାକୁ ସବୁବେଳେ ପାଇଁ ଯେତେବେଳେ ସେ ଜଗତସିଂହପୁର ଆସନ୍ତି କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି କ୍ୟାପ୍ଟିଙ୍ଗ ଆଣିଥିବେ ଇଣ୍ଡିଆନ ଆର୍ମିର ନହେଲେ ଜ୍ୟାକେଟ୍ ଗୋଟିଏ ଯାହା ବି ହେଉ ନେଇକି ଆସିବେ ଆଉ ବିଭିନ୍ନ ସମୟରେ ଭାରତର ପିସ୍ କିପିଂ ଫୋର୍ସଠୁ ଆରମ୍ଭ କରି ଯେତେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଇଛି ସବୁବେଳେ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ହିଁ ଗୁରୁତ୍ୱ ଦିଆଯାଏ କଙ୍ଗୋଠୁ ଆରମ୍ଭ କରି ଆପଣ ଯେତେ ସାଉଥ ଆଫ୍ରିକାଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଜିନିଷ ଦୁର୍ଘଟଣା ଘଟିଛି ଆସନ୍ତି ସିଏ ଏତେ ଖୁସି ଯେ ମୋତେ ସୁକନ ଯାଇକି ଡାକିକି ଆସିଥିଲା ମୁଁ କହିଲି ପିନାପିନି କରି ଆସିବି ବୋଲି ମୁଁ ଯାହା ମୁଁ ଯାଉଛି ଆସି ପହଞ୍ଚି ଏତେ ଖୁସି ଝିଅ ଫୋନ୍ କଲା ନଈଠାରୁ କହିଲା ବାପା ସେଠି କ'ଣ ହେଉଛି ମୁଁ ଯାଇଛି ମୁଁ କହିଲି ଯାଇ ପିନାପିନି କରୁଛି ଯାଉଛି ଯାହା ଭିତରେ ମୋତେ ପାଞ୍ଚ ସାତଟା ଫୋନ୍ ଆସିଲା ତୁ ନେଇ ଫୋନ୍ କରିଥିଲା ଏ ଫୋନ୍ କରିଥିଲା ସମସ୍ତେ ଫୋନ୍ କରିଥିଲେ ବହୁତ ଖୁସି ଏଟା ତ ଭାବିବାର କିଛି ନାହିଁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବ ଆଉ ଆମ କଥା ତ ଛାଡ଼ନ୍ତୁ ଆମେ ତ ବହୁତ ଖୁସି ସଭାମତରେ ଆଉ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି ମୁଁ ବହୁତ ଖୁସି କାରଣ ପ୍ରଥମ ଜିନିଷ ମୋ ବଡ଼ ଭାଇ ସ୍ଥଳ ବିଭାଗର ଉପମୁଖ୍ୟ ହେବା ବହୁତ ବଡ଼ କଥା ଏବଂ ଆମ ଓଡ଼ିଶା ପାଇଁ ତଥା ଆମ ଜଗତସିଂହପୁର ପାଇଁ ବହୁତ ଗର୍ବର କଥା ମୁଁ ଏତେ ଖୁସି ଆପଣ ଯେଉଁଟାକି ମୁଁ ଭାଷାରେ ବର୍ଣ୍ଣନା କରିପାରୁନି ଏଇଟା ଆମ ପାଇଁ ଭାଗ୍ୟର କଥା ଯେ ମୋର ବଡ଼ ଭାଇ ଆଜି ଆର୍ମିର ଭାଇସ୍ ଚିଫ୍ ହେଲେ ଆଜି ଏତେ ବଡ଼ ମଣିଷ ହେଇଛି ଆମ ଦେଶର ନାଁ ରଖିଛି ଆମ ଜୟଗଡ଼ର ନାଁ ରଖିଛି ବହୁତ ଖୁସି ଆମେ ସାଙ୍ଗ ହେଇଥିଲୁ ଦୁଇ ଜଣ ଯାକ ଏକା ବୟସର ଆମେ ଆଉ ତା ପାଇଁକି ମୁଁ ବହୁତ ଖୁସି ଅନୁଭବ କରୁଛି ସେ କେମିତି ଭଲରେ ରହୁ ଆଉ ଆଉ ଉତ୍ତର ଦୂର ଉନ୍ନତି କରୁ ବିଜେପିକୁ କୃଷକ ବିରୋଧୀ ବୋଲି ପ୍ରମାଣିତ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କୃଷକ ଆନ୍ଦୋଳନରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ହତାଶ ରାଜନେତାମାନଙ୍କର ଜଘନ୍ୟ କାରନାମା ଦିଲ୍ଲୀ ବିଜେପିର ଅଫିସିଆଲ ଲେଟର ହେଡ୍ ନକଲ କରି କୃଷକ ବିରୋଧୀ ମନ୍ତବ୍ୟ ଲେଖିବା ସହିତ ସୋସିଆଲ ମିଡିଆରେ କରାଯାଉଛି ଭାଇରାଲ ଏ ପ୍ରକାର ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି ଘଟଣାର ପର୍ଦ୍ଦାଫାସ କରିବା ପାଇଁ ପୁଲିସରେ ଦିଆଯାଇଛି ଏତଲା କୃଷକ ଆନ୍ଦୋଳନକୁ ନେଇ ବିଜେପି ବିରୋଧରେ ଅପପ୍ରଚାର ବିଜେପି କୃଷକ ବିରୋଧୀ ବୋଲି ପ୍ରମାଣିତ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ଦିଲ୍ଲୀ ବିଜେପିର ଅଫିସିଆଲ ଲେଟର ହେଡ୍ରେ କୃଷକ ବିରୋଧୀ ମନ୍ତବ୍ୟ ଲେଖି ସୋସିଆଲ ମିଡିଆରେ ଭାଇରାଲ କୃଷକମାନଙ୍କୁ ହିଂସା ପାଇଁ ଉସ୍କାଉଛନ୍ତି ବିରୋଧୀ ଷଡ଼ଯନ୍ତ୍ରକାରୀ ଘଟଣାର ପର୍ଦ୍ଦାଫାସ ପାଇଁ ପୋଲିସରେ ଏତଲା ବିଜେପିକୁ କୃଷକ ବିରୋଧୀ ବୋଲି ପ୍ରମାଣିତ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କୃଷକ ଆନ୍ଦୋଳନରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ହତାଶ ରାଜନେତାମାନଙ୍କର ଜଘନ୍ୟ କାରନାମା ବିଜେପି ନାଁରେ ଅପପ୍ରଚାର କରି କେନ୍ଦ୍ର ସରକାର ଏବଂ କୃଷକ ନେତାମାନଙ୍କ ମଧ୍ୟରେ ଚାଲିଥିବା ଆଲୋଚନାକୁ ଭଣ୍ଡୁର କରିବାକୁ ଅପଚେଷ୍ଟା ଚଳାଇଛନ୍ତି ବିରୋଧୀ ଦିଲ୍ଲୀ ବିଜେପିର ଅଫିସିଆଲ ଲେଟର ହେଡ୍କୁ ନକଲ କରି କୃଷକ ବିରୋଧୀ ମନ୍ତବ୍ୟ ଲେଖିବା ସହିତ ସୋସିଆଲ ମିଡିଆରେ କରାଯାଉଛି ଭାଇରାଲ ସୂଚନା ଅନୁସାରେ ଦିଲ୍ଲୀ ପ୍ରଦେଶ ବିଜେପିର ଲେଟର ହେଡ୍ରେ ଏକ ଚିଠି ଲେଖାଯାଇଛି ବିଜେପି କର୍ମୀ ଏବଂ ସମର୍ଥକଙ୍କ ଉଦ୍ଦେଶ୍ୟରେ ଯେଉଁଥିରେ 26 ଜାନୁଆରୀରେ କୃଷକମାନଙ୍କ ଦ୍ୱାରା ହେବାକୁ ଥିବା ଟ୍ରାକ୍ଟର ରାଲିକୁ ନେଇ ଅନେକ ନକାରାତ୍ମକ ମନ୍ତବ୍ୟ ଲେଖାଯିବା ସହିତ ହିଂସାକାଣ୍ଡ ଭିଆଇବାକୁ ଦିଆଯାଇଛି ସନ୍ଦେଶ ଚିଠିଟି ଲେଖାଯାଇଛି ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ମୁଖ୍ୟ ରାଜେଶ ଭାଟିଆଙ୍କ ନାଁରେ ଜାନୁଆରୀ 15ରେ ଲେଖାଯାଇଥିବା ଏହି ଚିଠିଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବିଭିନ୍ନ ଲୋକଙ୍କ ପାଖକୁ ଫରୱାର୍ଡ କରିବା ଦେଖାଯାଉଛି ତେବେ ଏପରି ଷଡ଼ଯନ୍ତ୍ର ରଚିଥିବା ବିରୋଧୀ ଯେଉଁ ଭୁଲ କରିଛନ୍ତି ତାହା ହିଁ ଧରା ପକାଇ ଦେଇଛି ସେମାନଙ୍କର ଉଦ୍ଦେଶ୍ୟ ରାଜେଶ ଭାଟିଆ ଜଣେ ବିଜେପି ନେତା ହେଲେ ମଧ୍ୟ ସେ ଦିଲ୍ଲୀ ବିଜେପିର କୌଣସି ପଦପଦବୀରେ ନାହାନ୍ତି ମାତ୍ର ଲେଟର ହେଡ୍ ନକଲ କରାଯିବା ସହିତ ଭାଟିଆଙ୍କ ଦସ୍ତଖତକୁ ମଧ୍ୟ ନକଲ କରି ଦିଆଯାଇଛି ବିଜେପି କର୍ମୀ ଏବଂ କୃଷକଙ୍କ ମଧ୍ୟରେ ହିଂସାକାଣ୍ଡ ସୃଷ୍ଟି ପାଇଁ କରାଯାଇଛି ହୀନ ଉଦ୍ୟମ ତେବେ ପ୍ରଶ୍ନ ଉଠୁଛି ଏ ପ୍ରକାର ଷଡ଼ଯନ୍ତ୍ର ପଛରେ ରହିଛି କାହାର ହାତ ସରକାର ଏବଂ କୃଷକଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ
କେଉଁ ଭିତ୍ତିରେ ଉଦ୍ଦେଶ୍ୟରେ ରଚାଯାଇଛି ଏପରି ଷଡ଼ଯନ୍ତ୍ର। କୌଣସି ପ୍ରକାର ହିଂସାକାଣ୍ଡ ଘଟିଲେ କାହାର ପୂରଣ ହେବ ସ୍ୱାର୍ଥ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଥିବା ବେଳେ ଘଟଣା ପଛରେ କାହାର ହାତ ଅଛି ଜାଣିବା ପାଇଁ ରାଜେଶ ଭାଟିଆଙ୍କ ତରଫରୁ ଦିଲ୍ଲୀ ରାଜେନ୍ଦ୍ରନଗର ଥାନାରେ ଏତଲା ଦିଆଯାଇଛି। ତଦନ୍ତ ପରେ ପଦାକୁ ଆସିବ ଷଡ଼ଯନ୍ତ୍ରକାରୀଙ୍କ ଭିତ୍ତିରେ ଉଦ୍ଦେଶ୍ୟ। କେନ୍ଦ୍ର ସରକାର ଏବଂ କୃଷକ ନେତାମାନଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବିଫଳ ହେବା ସତ୍ତ୍ୱେ ସମାଧାନ ପାଇଁ ଦୁଇ ପକ୍ଷ ମଧ୍ୟରେ ଚେଷ୍ଟା ଜାରି ରହିଛି। ସରକାର କୃଷକଙ୍କ ପ୍ରତି ସମ୍ବେଦନଶୀଳ ରହିବା ସହିତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ସମସ୍ତ ଦିଗ ଖୋଲା ରଖିଛନ୍ତି। ଏ ପରିସ୍ଥିତିରେ କୃଷକ ଆନ୍ଦୋଳନକୁ ସମର୍ଥନ ଦେବା ଆଳରେ ବିରୋଧୀମାନେ ନିଜର ହୀନ ରାଜନୈତିକ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଜାଲିଆତିରେ ଆଶ୍ରୟ ନେବା ନିଶ୍ଚୟ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପୁରୀ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଛି। ରାତି ତମାମ ଦୁଇଜଣ ମହିଳା ଧାରଣାରେ ବସି ରହିଛନ୍ତି। ସରକାରୀ ସହାୟତା ପାଇଁ ସେମାନେ ରାତି ତମାମ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଖୋଲା ଆକାଶ ତଳେ ରାତି ତମାମ ଦୁଇଜଣ ମହିଳା ବସି ରହିଛନ୍ତି। ଜଣେ ଫୋନି ପାଇଁ ଗୁହାରି କରୁଥିବା ବେଳେ ଆଉ ଜଣେ ଫସଲ କ୍ଷୟକ୍ଷତି ସହାୟତା ଦାବିରେ ଧାରଣା ଦେଇଛନ୍ତି। ମାଛପଡ଼ା ଗାଁର ବିଜୟଲକ୍ଷ୍ମୀ ପ୍ରଧାନଙ୍କର ଫୋନିରେ ଘର ଭାଙ୍ଗିଗଲା ପରେ ସହାୟତା ପାଇଁ ତହସିଲଦାରଙ୍କଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ ହୋଇଛନ୍ତି। ଶେଷରେ ସହାୟତା ପାଇଁ ରାତି ତମାମ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ସେ ବାଧ୍ୟ ହୋଇଛନ୍ତି। ସେଭଳି ଜେନାପୁର ଗାଁର ସୁସ୍ମିତା ମହାନ୍ତି, ଯାହାଙ୍କର 2.5 ଏକର ଧାନ ଜମି ନଷ୍ଟ ହୋଇପଡ଼ିଥିବା ବେଳେ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାଳୁ ଚରଣ ସାହୁ ଫୋନ ଲାଇନରେ ଅଛନ୍ତି। କାଳୁ, ବର୍ତ୍ତମାନ ଏ ଚିତ୍ରକୁ କିଭଳି ଦେଖୁଛନ୍ତି, ଯେଉଁଠି ଏତେ ଶୀତ ରାତିରେ ରାତି ତମାମ ଦୁଇଜଣ ମହିଳା ସରକାରୀ ସହାୟତା ପାଇଁ ଧାରଣା ଦେଇଛନ୍ତି? ନିଶ୍ଚିନ୍ତ ଭାବରେ ସ୍ମୃତି ଲଗ୍ନା, ଗୋଟେ ଅଭାବନୀୟ ଚିତ୍ର ବୋଲି ତ କୁହାଯାଇପାରିବ। ଜଣେ ହକ୍ ନିଜର ହକ୍ ପାଇଁ ଆଉ ଜଣେ ସହାୟତା ପାଇଁ ଦୁଇ ଜଣ ମହିଳା ଧାରଣାରେ ବସିଥିଲେ ମଧ୍ୟ ରାତି ତମାମ। ସେ ଗତକାଲି ସକାଳୁ ମଧ୍ୟ ସେ ଧାରଣାରେ ବସିଛନ୍ତି, ରାତି ତମାମ ମଧ୍ୟ ସେ ଧାରଣାରେ ବସିଛନ୍ତି। କିନ୍ତୁ ଯେତେବେଳେ ଗତକାଲି ଅର୍ଥାତ୍ ସୋମବାର ହୋଇଥିଲା, ସୋମବାର ତହସିଲ କାର୍ଯ୍ୟାଳୟ ଖୋଲିଲା, କିନ୍ତୁ କଣ ପାଇଁ ଦୁଇ ଜଣ ମହିଳା ବସିଛନ୍ତି ତାଙ୍କ କଥା ଟିକେ ବି ବୁଝାଗଲାନି। ତହସିଲ କର୍ମଚାରୀମାନେ ସମସ୍ତେ ଆସିଲେ, ସମସ୍ତେ ଦେଖିଲେ, ଛତି ଯେମିତି ନ ଦେଖିଲା ପରି ମଧ୍ୟ ପୁଣି ତହସିଲ କାର୍ଯ୍ୟାଳୟ ଚାରିଟାରେ ବନ୍ଦ କରି ପଳାଇଗଲେ। ରାତି ତମାମ ଦୁଇ ଜଣ, ଜଣେ ବିଧବା ମହିଳା ଯିଏ ଅଛନ୍ତି ବିଜୟଲକ୍ଷ୍ମୀ ପ୍ରଧାନ, ତାଙ୍କର ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ଯେହେତୁ ସେ ଘରେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ତାଙ୍କର ଜାଗା ଟିକେ ନାହିଁ, ସେ ବାଧ୍ୟ ହୋଇକି ବାରମ୍ବାର ତହସିଲ କାର୍ଯ୍ୟାଳୟ, ବାରମ୍ବାର ଜିଲ୍ଲା ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେ। ଶେଷରେ ମଧ୍ୟ ସହାୟତା ଟିକେ ମିଳାନି, ବାଧ୍ୟ ହୋଇ ସେ ଗତକାଲି ଅର୍ଥାତ୍ ସୋମବାର ଦିନ ଠାରୁ ଆସିକି ରାତି ତମାମ ସେ ଧାରଣାରେ ବସିଛନ୍ତି ତହସିଲଦାର କାର୍ଯ୍ୟାଳୟ। ଆପଣ କାଳୁଚରଣ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ତାହା ବହୁତ ଅଧିକ ଆଶ୍ଚର୍ଯ୍ୟ କରୁଛି, ଯେ କାର୍ଯ୍ୟାଳୟ ଖୋଲିବେ ଏବଂ ଦେଖିବେ ଯେ ମାନେ ଧାରଣାରେ ବସିଛନ୍ତି, ତାପରେ କାର୍ଯ୍ୟାଳୟ ବନ୍ଦ କରିବେ, ପଳେଇବେ, ଗୋଟେ ଥର ବି ପଚାରିବେନି ଯେ କାହିଁକି ବସିଛନ୍ତି, କଣ ତାଙ୍କର ଦାବି, ସେମାନେ କଣ ଚାହୁଁଛନ୍ତି, ବା ଆଲୋଚନା ପାଇଁ ପ୍ରୟାସ କରାଯାଇ ନାହିଁ? ବୋଧ ହୁଏ ସ୍ମୃତି ଲଗ୍ନା ମାନବିକତା ମଧ୍ୟ ଭୁଲି ଯାଇଛନ୍ତି ସମ୍ପୃକ୍ତ ତହସିଲ କର୍ମଚାରୀ ବା ତହସିଲଦାର, ଯାହାକୁ ନେଇକି ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏବଂ ଯୋଉ ସ୍ମୃତି ଯିଏ ଅଛନ୍ତି, ମଧୁସ୍ମିତା ଯିଏ ଅଛନ୍ତି ବା ସସ୍ମିତା ମହାନ୍ତି ଯିଏ ଅଛନ୍ତି ଜେନାପୁର ୱାନ୍ର, ସେ ମଧ୍ୟ ତାଙ୍କ ଚାଷ ଜମିରେ ୱାଟର ଲଗିଂ ହୋଇଥିବା ତାଙ୍କର ଯାହା ଅଭିଯୋଗ ରହିଛି, ୱାଟର ଲଗିଂ ହେଉଛି, ଯାହାକୁ ନେଇ ସେ ବାରମ୍ବାର ତହସିଲ ପ୍ରଶାସନକୁ ନିବେଦନ କରୁଛନ୍ତି ସମସ୍ୟା ସମାଧାନ କରାଯାଉ। କିନ୍ତୁ ସତେ ଯେମିତି ତହସିଲ ପ୍ରଶାସନ ନିରବ ଦଷ୍ଟା ସାରିଛି, ସତେ ଯେମିତି ଡେଲାଙ୍ଗ ଅଞ୍ଚଳ କୌଣସି ସମସ୍ୟାର ସମାଧାନ କରାଯାଉନି ତହସିଲ କାର୍ଯ୍ୟାଳୟରେ, ତହସିଲଦାରଙ୍କୁ ଯିଏ ବି ଅଭିଯୋଗ କରିବା କରୁଛି ସେ ନ୍ୟାୟ ନ ପାଇବା ଫଳରେ ମଧ୍ୟ ସାମ୍ନାରେ ତହସିଲ କାର୍ଯ୍ୟାଳୟ ଧାରଣା ବସୁଛି। କିନ୍ତୁ ଯେହେତୁ ଫନି ବାତ୍ୟା ଗୋଟେ ବଡ ସମସ୍ୟା ପାଲଟିଛି ପୁରୀ ଜିଲ୍ଲାରେ, ଫନି ବାତ୍ୟାର ସହାୟତା ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଧାଉଁଛନ୍ତି ହିତାଧିକାରୀମାନେ। କିନ୍ତୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ସବୁ ଜାଣୁଛି, ସବୁ ଜାଣିଲା ପରେ ଯେମିତି ସତେ ଯେମିତି ନ ଜାଣିଲା ପରେ ମଧ୍ୟ ଗୋଟେ ପ୍ରକାର ଅଭିନୟ କରୁଛି, କାରଣ ଏଥିପାଇଁ ଏ ଯୋଉ ଭାବରେ ବିଜୟଲକ୍ଷ୍ମୀ ପ୍ରଧାନ ଯିଏ ଅଛନ୍ତି ସେ ଧାରଣା ବସିଲେ ମଧ୍ୟ ତହସିଲଦାର ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ଆସିଲେ, ଦେଖିଲେ, ତାପରେ ପଳେଇଗଲେ। ଏ କେଉଁଭଳି ଭାବେ ମାନବିକତା, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏହା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଦରକାର। ଦୁଇ ଜଣ ମହିଳା କିଭଳି ଭାବରେ ଅସୁରକ୍ଷିତ ହିସାବରେ ରାତି ତମାମ ତହସିଲ କାର୍ଯ୍ୟାଳୟ ବସିଲେ, ତାହା ବଡ ସଙ୍ଗୀନ ଅଭିଯୋଗ ଆସୁଛି କି ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ସମସ୍ତେ ଦେଖିଲେ, ଅଭିଯୋଗ ଟିକେ ଶୁଣିଲେନି, ସମସ୍ତେ ଦେଖିଲେ କିନ୍ତୁ ସମସ୍ତେ ଅଣଦେଖା କଲେ, ଇଏ ହିଁ ସବୁଠୁ ବିଡମ୍ବନାର କଥା। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ଅପଡେଟ୍ ପାଇଁ।
ଭାରତ ସହିତ ଏକ ନୂଆ ପ୍ରକାର କୂଟନୈତିକ ଲଢ଼େଇ ଆରମ୍ଭ କରିଦେଇଛି ଚୀନ। ଲଦାଖର ବିଶାଳ ପାହାଡ଼ ଏବଂ ବରଫ ଖଣ୍ଡରୁ ସେ କୂଟନୈତିକ ଲଢ଼େଇ ଏବେ ପହଞ୍ଚିଯାଇଛି ଅଦୃଶ୍ୟ ଭୂତାଣୁ ପାଖରେ। ତେବେ ବିଶ୍ୱର ବିଶ୍ୱାସ ଫେରାଇ ଆଣିବାରେ ଚୀନ ହେଉଛି ବିଫଳ ଏବଂ କୂଟନୀତିରେ ସଫଳ ହୋଇଛି ଭାରତ। ଟିକାକୁ ନେଇ ଏବେ ସାରା ବିଶ୍ୱର ଦୃଷ୍ଟି ଭାରତ ଉପରେ ରହିଛି। ପଡ଼ୋଶୀ ସମେତ ବିଶ୍ୱର ଭରସା ଏବେ ପାଲଟି ଯାଇଛି ଭାରତ। କୋଭିଡ୍ ଟିକାକୁ ନେଇ ଚୀନର କୂଟନୀତି। ଲଦାଖ ସୀମାରୁ ଦୃଷ୍ଟି ଫେରାଇ ଏବେ ଭାରତ ସହିତ ଟିକା କୂଟନୀତିରେ ଲିପ୍ତ ଚୀନ। ବିଶ୍ୱର ବିଶ୍ୱାସ ଫେରାଇ ଆଣିବାରେ ଚୀନ ହେଉଛି ବିଫଳ, କୂଟନୀତିରେ ସଫଳ ଭାରତ। ଟିକାକୁ ନେଇ ଏବେ ସାରା ବିଶ୍ୱର ଦୃଷ୍ଟି ଭାରତ ଉପରେ, ପଡ଼ୋଶୀ ସମେତ ବିଶ୍ୱର ଭରସା ପାଲଟିଛି ଭାରତ। ଗତବର୍ଷ ଏପ୍ରିଲ ମାସରୁ ସାମ୍ରାଜ୍ୟବାଦୀ ଚୀନ ଲଦାଖ ସୀମାରେ ଭାରତ ସହିତ ବିବାଦ ଚଳାଇ ଆସୁଛି। ଏହି ସମୟରେ ଚାଇନିଜ୍ ସେନାକୁ ଉଚିତ ଜବାବ ଦେବା ସହ ଚାଇନିଜ୍ କୋଭିଡ୍ ଭାଇରସ ସହିତ ଲଢ଼େଇ ଜାରି ରଖିଛି ଭାରତ। ତେବେ ଭାରତ ସହିତ ଏକ ନୂଆ ପ୍ରକାର କୂଟନୈତିକ ଲଢ଼େଇ ଆରମ୍ଭ କରିଛି ଚୀନ। ଲଦାଖର ବିଶାଳ ପାହାଡ଼ ଏବଂ ବରଫ ଖଣ୍ଡରୁ ସେହି କୂଟନୈତିକ ଲଢ଼େଇ ଏବେ ଅଦୃଶ୍ୟ ଭୂତାଣୁ ପାଖରେ ପହଞ୍ଚିଛି। ଭାରତ ବିଶ୍ୱରେ ଏବେ ପାଲଟିଛି ଟିକା ଉତ୍ପାଦନର ହବ। କରୋନା ଯୋଗୁଁ ବିଶ୍ୱରେ ବଦନାମ ହୋଇଥିବା ଚୀନର ଗୌରବ ଫେରାଇ ଆଣିବା ପାଇଁ ଏହାର ରାଷ୍ଟ୍ରପତି ଜିନ୍ପିଙ୍ଗ୍ କୋଭିଡ୍ ଟିକାକୁ ମାଧ୍ୟମ କରିବାକୁ ଯୋଜନା କରିଥିଲେ। ପାଶ୍ଚାତ୍ୟ ଦେଶ ଦ୍ୱାରା ପ୍ରସ୍ତୁତ ମଡର୍ଣ୍ଣା ଏବଂ ଫାଇଜର ଟିକାକୁ ଖର୍ଚ୍ଚବହୁଳ ଏବଂ ଅଧିକ ନିମ୍ନ ତାପମାତ୍ରା ଆବଶ୍ୟକ କରୁଥିବାରୁ ଏତେ ଆଦୃତ ହୋଇପାରିନି। ଏହି ସମୟରେ ବିଶ୍ୱକୁ ଶସ୍ତା ଏବଂ ଫଳପ୍ରଦ ଟିକା ଯୋଗାଇ ଚୀନ ନିଜର ମୁରବୀ ପଣିଆ ପ୍ରମାଣିତ କରିବାକୁ ଚାହୁଁଥିଲା। ମାତ୍ର ସେହି ଉଦ୍ଦେଶ୍ୟରେ ଏବେ କଣ୍ଟା ସାଜିଛି ଭାରତ। ଟିକାକୁ ନେଇ ବିଶ୍ୱର ବିଶ୍ୱାସ ଜିତିବାରେ ଏବେ ବିଫଳ ହୋଇଛି ଚୀନ। ଆଫ୍ରିକା ଓ ଦକ୍ଷିଣ ଆମେରିକାର କେତେକ ଗରିବ ଏବଂ ବିକାଶଶୀଳ ଦେଶକୁ ଟିକା ଯୋଗାଇବା ପାଇଁ ଚୀନ ଯେଉଁ ଚେଷ୍ଟା କରିଥିଲା ଏବେ ତାହା ବିଫଳ ହୋଇଛି। ପରୀକ୍ଷାରୁ ଚାଇନିଜ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକା ସେପରି ଫଳପ୍ରଦ ବୋଲି ପ୍ରମାଣିତ ହୋଇପାରିନି। ଏପରିକି ଚୀନର ଘନିଷ୍ଠ ବନ୍ଧୁ ପାକିସ୍ତାନ ମଧ୍ୟ ଭରସା କରିପାରୁନି ସେହି ଟିକା ଉପରେ। ନିଜ ଦେଶର ଫାର୍ମା କମ୍ପାନୀ ଜରିଆରେ ଭାରତକୁ ଟିକା ଆମଦାନୀ ପାଇଁ ଏବେ ଚେଷ୍ଟା ଚଳାଇଛି ପାକିସ୍ତାନର ଇମ୍ରାନ୍ ଖାନ୍ ପ୍ରଶାସନ। ଭାରତ ତରଫରୁ ନିଜ ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ଟିକା ଯୋଗାଇବାରେ ଅଗ୍ରାଧିକାର ଦିଆଯିବ ବୋଲି ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପରିସ୍ଥିତିରେ ପଡ଼ୋଶୀ ଏସୀୟ ଦେଶଗୁଡ଼ିକୁ ଟିକା ଯୋଗାଇ ଚୀନ ଯେଉଁ ବାହାଦୁରୀ ନେବ ବୋଲି ଆଶା କରିଥିଲା ତାହା ଫସର ଫାଟିଛି। ଏହା ମଧ୍ୟରେ ବ୍ରାଜିଲ ସମେତ ବିଶ୍ୱର ଅନେକ ଦେଶ ଏବଂ ଚୀନର ନୂଆ ସହଯୋଗୀ ପାଲଟିଥିବା ନେପାଳ ଭାରତର ଟିକା ଆମଦାନୀ କରୁଥିବାରୁ ଚୀନ ପାଇଁ ଏହି କୂଟନୀତିରେ ହାରିବା ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଏବେ ମେଡ୍ ଇନ୍ ଇଣ୍ଡିଆର ଜୟ ଜୟକାର ବିବ୍ରତ କରିଛି ଚୀନକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବୁଲେଟିନ୍ କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।